ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। କୋଭିଡ କଟକଣା ମଧ୍ୟରେ ଆଜିଠୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ନଭେମ୍ବର ପ୍ରଥମ ସପ୍ତାହରେ ରେଜଲ୍ଟ। ଆଜିଠୁ ଲାଗୁ ହେଲା ଅକ୍ଟୋବର ଗାଇଡଲାଇନ୍। ପାର୍ବଣ ପାଇଁ ବଢ଼ିଲା କଟକଣା। କଟକ ଓ ଭୁବନେଶ୍ୱରରେ 10 ଦିନ ପାଇଁ ରାତି 8ରୁ ସକାଳ 5 ନାଇଟ୍ କର୍ଫ୍ୟୁ। ପାର୍ବଣରେ ବାଣ ବିକ୍ରି ଓ ଫୁଟାଇବା ମନା। ରାଜ୍ୟରେ କମିବ ବର୍ଷାର ପରିମାଣ। ଉପକୂଳ ଅଞ୍ଚଳରେ ନାହିଁ ପ୍ରଭାବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ 2 ଦିନ ବର୍ଷା ସମ୍ଭାବନା। ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳକା। ଡିଜିଟାଇଜେସନ ହେବ ସ୍ମାର୍ଟ ସିଟି ଶୌଚାଳୟ। ଭୁବନେଶ୍ୱରରେ ସମସ୍ତ 194 ଶୌଚାଳୟକୁ ସୁବ୍ୟବସ୍ଥିତ କରିବାକୁ ବିଏମ୍ସିର ଯୋଜନା। କାର୍ଯ୍ୟକାରୀ ହେଲା ଟଏଲେଟ୍ ଲୋକେଟର ଓ ସ୍ୱଚ୍ଛ ଶୌଚାଳୟ ଆପ୍। ଲୋକଙ୍କଠାରୁ ଆପ୍ ଜରିଆରେ ନିଆଯିବ ମତାମତ ଓ ଅଭିଯୋଗ।